ଶ୍ରୀମନ୍ଦିରର ଦୃଶ୍ୟ ଦେଖିବାକୁ ଚାହିଁବି। 5:13 ଶ୍ରୀମନ୍ଦିର ସିଂହଦ୍ୱାର ଫିଟିବା ପରେ ଭକ୍ତ ଶ୍ରଦ୍ଧାଳୁମାନେ ଶୃଙ୍ଖଳିତ ଭାବରେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ଏବଂ ଆଉ କିଛି ସମୟ ପରେ ମହାପ୍ରଭୁଙ୍କର ସେ ଦୁର୍ଲଭ ମଙ୍ଗଳାଳତୀ ରତ୍ନ ସିଂହାସନ ଅନୁଷ୍ଠିତ ହେବ, ଯାହାକୁ ଦେଖିବାର ସୁଯୋଗ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁମାନେ ପାଇବେ। ସେଥିପାଇଁ ଲମ୍ବା ଲାଇନ୍ରେ ଭକ୍ତ ଶ୍ରଦ୍ଧାଳୁମାନେ ଠିଆ ହୋଇଥିଲେ ଏବଂ 5:13 ଯେତେବେଳେ ଭିତରଛ ମହାପାତ୍ର ଆସିଥିଲେ ସେତେବେଳେ ଦ୍ୱାର ଫିଟିଥିଲା ଏବଂ ଦ୍ୱାର ଫିଟିବା ପରେ ଭକ୍ତ ଶ୍ରଦ୍ଧାଳୁମାନେ ପର୍ଯ୍ୟାୟ ପର୍ଯ୍ୟାୟ କ୍ରମେ ବର୍ତ୍ତମାନ ଯାଉଛନ୍ତି ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ ବର୍ତ୍ତମାନ ଆଉ କିଛି ସମୟ ପରେ ଆରମ୍ଭ ହେବ। ଏପଟେ ମଧ୍ୟ ଆଉ କିଛି ସମୟ ପରେ ପତିତ ବାବୁଙ୍କର ମଧ୍ୟ ସେ ମଙ୍ଗଳ ଆଳତୀ ଅନୁଷ୍ଠିତ ହେବ, ଯାହାକୁ ଦେଖିବା ପାଇଁ ସିଂହ ଶ୍ରୀମନ୍ଦିର ସିଂହଦ୍ୱାର ବାହାରେ ମଧ୍ୟ ହଜାର ହଜାର ସଂଖ୍ୟକ ଭକ୍ତଙ୍କର ମଧ୍ୟ ଭିଡ଼ ଜମିଛି। ଏ ପୁରା ତମାମ ଦୃଶ୍ୟ ଆପଣ ଦେଖୁଛନ୍ତି ଶ୍ରୀମନ୍ଦିର ଭିତରକୁ କିଭଳି ଭାବରେ ଭକ୍ତ ଶ୍ରଦ୍ଧାଳୁମାନେ ଯାଉଛନ୍ତି ମହାପ୍ରଭୁଙ୍କ ପାଇଁ ଯେଉଁ ନୈବେଦ୍ୟ ନେଇକି ଯାଉଛନ୍ତି, ପୁଷ୍ପ ନେଇକି ଯାଉଛନ୍ତି, ମହାପ୍ରଭୁଙ୍କ ପ୍ରିୟ ତୁଳସୀ ମଧ୍ୟ ନେଇକି ଯାଉଛନ୍ତି, ଯାହାକି ମହାପ୍ରଭୁଙ୍କୁ ଟିକେ ସମର୍ପିତ କରାଯିବ। ଏବଂ ଇଏ ପୁରା ତମାମ ଦୃଶ୍ୟ ଟିକେ ପତିତ ପାବନଙ୍କର ବର୍ତ୍ତମାନ ସୁଦ୍ଧା ତ ଆରମ୍ଭ ହୋଇନାହିଁ, ପ୍ରକ୍ରିୟା ଆରମ୍ଭ ହୋଇନାହିଁ, କିନ୍ତୁ ଯଥାସମ୍ଭବ ଟିକେ ଦେଖିବାକୁ ଆମର ଅଗଣିତ ଦର୍ଶକମାନଙ୍କୁ ଚାହିଁବୁ ପତିତ ପାବନଙ୍କର ସେ ଦୃଶ୍ୟକୁ। କାରଣ ସକାଳୁ ସକାଳୁ ପତିତ ପାବନଙ୍କୁ ଦର୍ଶନ କଲେ ଯେଉଁ ଆତ୍ମାକୁ ଶାନ୍ତି ମିଳିଥାଏ ଏବଂ କୋଟି ଜନ୍ମର ପୁଣ୍ୟଫଳ ମଧ୍ୟ ମିଳିଥାଏ ପତିତ ପାବନଙ୍କୁ ଯଦି ଆପଣ ଦର୍ଶନ କରିବେ। ଇଏ ପୁରା ଦୃଶ୍ୟ ଭିଡ଼ିଓଗ୍ରାଫର ସନାତନ ଆପଣଙ୍କୁ ଦେଖାଉଛନ୍ତି ପତିତ ପାବନଙ୍କର ଦୃଶ୍ୟ। ଆଉ କିଛି ସମୟ ପରେ ପତିତ ପାବନଙ୍କର ମଧ୍ୟ ମଙ୍ଗଳ ଆଳତୀ ଅନୁଷ୍ଠିତ ହେବ ଏବଂ ପୂଜା ପଣ୍ଡା ସାମନ୍ତଙ୍କ ଦ୍ୱାରା ହିଁ ମଙ୍ଗଳ ଆଳତୀ ଅନୁଷ୍ଠିତ ହେବ। ଏବଂ ବର୍ତ୍ତମାନ ପୂଜା ପଣ୍ଡା ସାମନ୍ତ ଆସିଛନ୍ତି ପତିତ ପାବନଙ୍କର ମଙ୍ଗଳ ଆଳତୀ ପାଇଁ ସମସ୍ତ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ। ଆପଣ ପୁରା ଦୃଶ୍ୟ ଦେଖୁଛନ୍ତି, ଯେହେତୁ ଭୋରୁ ଭୋରୁ ଲୋକମାନେ ଲମ୍ବା ଲାଇନ୍ରେ ରାତି ତମାମ ଠିଆ ହୋଇଥିଲେ, ଦୂର ଦୂରାନ୍ତରୁ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆସିଥିଲେ ସେମାନେ ଲମ୍ବା ଲାଇନ୍ରେ ଠିଆ ହୋଇଥିଲେ ମହାପ୍ରଭୁଙ୍କଠି କିଭଳି ଚର୍ମଚକ୍ଷୁରେ ଯାଇକି ଟିକେ ଦର୍ଶନ କରିବେ। କାରଣ ପ୍ରତ୍ୟେକ ଦିନ ଏ ଲମ୍ବା ଲାଇନ୍ ମଧ୍ୟ ଦେଖିବାକୁ ମିଳିଥାଏ ରାଜ୍ୟ ତଥା ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ, ଦେଶ ତଥା ଦେଶରୁ ଦେଶର ବିଭିନ୍ନ ପ୍ରାନ୍ତରୁ ମଧ୍ୟ ଭକ୍ତ ଶ୍ରଦ୍ଧାଳୁମାନେ ଆସିଥାନ୍ତି ମହାପ୍ରଭୁଙ୍କୁ ଟିକେ ଚର୍ମଚକ୍ଷୁରେ କିଭଳି ଭାବରେ ଦର୍ଶନ କରିବେ। ସେଥିପାଇଁ ଶ୍ରୀକ୍ଷେତ୍ରରେ ସେମାନଙ୍କର ମଧ୍ୟ ପାଦ ପଡ଼ିଥାଏ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବାର ସେମାନେ ସୁଯୋଗ ମଧ୍ୟ ପାଇଥାନ୍ତି। ଏବଂ ଇଏ ପୁରା ଦୃଶ୍ୟ ଦେଖୁଛନ୍ତି, ଯେତିକି ସମୟ ବଢ଼ି ଚାଲିଛି ଭକ୍ତ ଶ୍ରଦ୍ଧାଳୁମାନଙ୍କର ମଧ୍ୟ ଗହଳି ମଧ୍ୟ ସେତିକି ବଢ଼ି ଚାଲିଛି। କାରଣ ଆଉ କିଛି ସମୟ ପରେ ମହାପ୍ରଭୁଙ୍କର ସେଇ ରତ୍ନ ସିଂହାସନରେ ମଙ୍ଗଳ ଆଳତୀ ଅନୁଷ୍ଠିତ ହେବ। ଅନେକ ଭକ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ଏହା ପ୍ରଥମ ଅନୁଭୂତି ରହିବ, ଯେହେତୁ ଅନେକ ଭକ୍ତଙ୍କର ଆମେ ପ୍ରତିକ୍ରିୟା ନେଇଥାଉ ସେମାନଙ୍କର ଗୋଟିଏ କଥା, ଆମେ ମଙ୍ଗଳ ଆଳତୀ ପ୍ରଥମ ଥର ପାଇଁ ଦର୍ଶନ କରିବୁ ଏବଂ ନିଶ୍ଚିତ ଭାବରେ ସେମାନେ ମଧ୍ୟ ନିଜକୁ ବେଶ୍ ଭାଗ୍ୟବାନ ମନେ କରିଥାନ୍ତି। ଏପଟେ ଦୃଶ୍ୟ ଦେଖୁଛନ୍ତି, ବ୍ୟାରିକେଡ୍ ଦେଇ ଭକ୍ତ ଶ୍ରଦ୍ଧାଳୁମାନେ ଶୃଙ୍ଖଳିତ ଭାବରେ ଆସୁଛନ୍ତି। ଯେଉଁ ପୋଲିସ ପ୍ରଶାସନ ରହିଛି ବା ସୁରକ୍ଷା କର୍ମୀ ରହିଛନ୍ତି ଯେଉଁମାନେ, ସେମାନେ ପୁରା ତନ ତନ କରି ଯାଞ୍ଚ କରୁଛନ୍ତି ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ଏଇ ବ୍ୟାରିକେଡ୍ ଦେଇ ଆସୁଛନ୍ତି। ବ୍ୟାରିକେଡ୍ ଦେଇ ଆସିବା ପରେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରୁଛନ୍ତି, ମହାପ୍ରଭୁଙ୍କୁ ମଙ୍ଗଳ ଆଳତୀ ଦର୍ଶନ କରିକି ପ୍ରସ୍ଥାନ ମଧ୍ୟ କରିବେ ଏବଂ ପତିତ ପାବନଙ୍କର ସମ୍ମୁଖରେ ଅର୍ଥାତ୍ ସିଂହଦ୍ୱାର ବ୍ୟାରିକେଡ୍ ବାହାରେ ଅନେକ ଭକ୍ତ ଶ୍ରଦ୍ଧାଳୁ ଯେଉଁମାନେ ନିର୍ଦ୍ଦିଷ୍ଟ ଗୋଷ୍ଠୀ ରହିଥାନ୍ତି ସେମାନେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ନିଜର ଭକ୍ତି ଅର୍ଘ୍ୟ ଅର୍ପଣ କରିଥାନ୍ତି। ସେମାନଙ୍କର ମଧ୍ୟ ସେହି କାର୍ଯ୍ୟକ୍ରମ ଭକ୍ତି ଅର୍ଘ୍ୟ ଅର୍ପଣ ବା ଭକ୍ତିପୂତ ଅର୍ପଣ ମଧ୍ୟ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପତିତ ପାବନଙ୍କ ଉଦ୍ଦେଶ୍ୟରେ କିଛି ସମୟ ପୂର୍ବରୁ ମଧ୍ୟ ଜାରି ରହିଛି, କିନ୍ତୁ ଆଉ କିଛି ସମୟର ଅପେକ୍ଷା ରହିଛି। ଆଉ